ମୁଁ ଆକୁ ପରାଜୟ ବୋଲି ମାନୁନି। ଇଏ ହେଉଛି ଗୋଟେ ବଡ଼ ଶିକ୍ଷା ରାଜନେତାମାନଙ୍କ ପାଇଁ ଯେ ଆମେ 15 ଦିନ ଭିତରେ ପୁରା ନିର୍ବାଚନ ମଣ୍ଡଳୀ ବୁଲିକିରି ଆମେ କ୍ୟାମ୍ପେନିଂ କରିପାରୁଛୁ, ଭୋଟ ଭିକ୍ଷା ମାଗିପାରୁଛୁ, କିନ୍ତୁ ଆମ ପାଖରେ 5 ବର୍ଷ ସମୟ ଥାଇକିରି ବି ଆମେ କେବେ ଲୋକଙ୍କ ପାଖରେ ପହଞ୍ଚି ପାରୁନୁ, ଲୋକଙ୍କ ଦୁଃଖ ସୁଖ ବି ଆମେ ବୁଝିପାରୁନୁ। ଇଏ ହେଉଛି ଗୋଟେ ବଡ଼ ଶିକ୍ଷା। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 1999 ମସିହାରୁ 2024 ଭିତରେ ଓଡ଼ିଶାକୁ ନମ୍ବର 1 ରାଜ୍ୟରେ ପହଞ୍ଚେଇଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ କାମ କରିଛନ୍ତି, ଏମିତିକି କୌଣସି ଗୋଟେ କାମ ସେମାନେ ବାକି ରଖିନାହାନ୍ତି। କିନ୍ତୁ ତଥାପି ଆମେ ଆଜି ପରାଜୟ ହେଉଛୁ, କାହିଁକି ନା ଆମେ ଲୋକଙ୍କ ପାଇଁ ହିଁ ଏଠିକି ଆସିଛୁ। ରାଜନେତାମାନଙ୍କୁ ବୁଝିଯିବାର ଅଛି, ଆମେ ଲୋକଙ୍କ ସେବା କରିବାକୁ ଏଠିକି ଆସିଛୁ। କିନ୍ତୁ ଆମେ ଭୁବନେଶ୍ୱରରେ ଜିତିଗଲା ପରେ ଯାଇ ଭୁବନେଶ୍ୱରରେ ରହିବୁ, ଲୋକଙ୍କ କଥା ବୁଝିବୁନୁ। ଲୋକଙ୍କ ମନରେ ଯେତେବେଳେ ଅସନ୍ତୋଷ ନିଆଁ ଜଳିଛି, ଧୀରେ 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 ଇଏ ଉଗ୍ର ରୂପ ନେଇଛି, ଆଜି ଆମକୁ ପରାଜୟର ସ୍ୱାଦ ଚଖେଇଛି। ଏଇଠୁ ଆମକୁ ବୁଝିଯିବାର ଅଛି।